নো কমেন্টস নো কমেন্টস কত কি পয়সা নাই করে সে কেসটা দবাই দে বলি করে এসপি রাউজেন তারকে প্রতি এ পর্যন্ত মিটিং আরম্ভ হই না হাজত্রে অভিযুক্তর মৃত্যু অপরাধ হাজত্রে পিটি পিটি মারি দেবা মহা অপরাধ পুলিশ দোষী 302 ধারা হত্যা অপরাধ মামলায় আজীবন জেল দণ্ড যোগ্য জেল দণ্ড ঠারু আহুরি বড় কষ্ট ভোগুছন্তি বরগড়ের 24 বর্ষিয়া রুবি কুম্ভার স্বামী গোবিন্দ কুম্ভারকু রাতীয় থরে মদপি ছোটিয়া অভিযোগে ধরি নিলা মৃত শরীর মিলিলা পুলিশ নারে এফআইআর কু রেজিস্ট্রি করুনি পুলিশ দোষ ঘোড়াইবা পাই এসপি রাহুল জেন তাঙ্কু টঙ্কা যাচিলে চাকরি করাইদবাকু কহিলে পিলাঙ্ক পাঠপড়া দায়িত্ব কহিলে কিন্তু গোটিয়ে শর্ত তমে দুর্বল নির্বল গরিব লড়ি পারিব নাহিঁ লড়িবা ছাড়ি দিও ফায়দা নেই যাও ସେତେବେଳେ ଆମେ ଏସ୍ପି ପାଖକୁ ଯାଇଥିଲୁ ବୋଲେ ସେମାନେ ଏମିତି କହିଲେ କାଣା ତମେ କେତେ ଦିନ ରଡ଼ବ ଏନ୍ତା ସେନ୍ତା ବୋଲିକରି ସେମାନେ ବହୁତ କିଛି କହିଲେ ଆଉ ଏତିକି ଏତିକି ପଇସା ନେଇକରି ସେ କେସ୍ଟା ଦବେଇ ଦେବେ ବୋଲିକରି ସେମାନେ ସେ କଥାଟା ବି କହିଥିଲେ ବାକି ଆମେ ନାଇଁ ଆମେ ଆଗେ ଆଗାମୀ ଦିନରେ ଆମେ ବଢ଼ବୁ ଆମର କିଏ କହିଥିଲେ ରୁବି ମ୍ୟାଡମ୍ ଏସ୍ପି ରାଉଜେନ ସେମାନେ କହିଥିଲେ ସ୍କୁଲ ପଢ଼ା ଦେମୁ ଆଉ ଏତିକି ଏତିକି ପଇସା ଦେମୁ ଆଉ ତମକେ ନକରି ଚାକିରି ଦେମୁ ବୋଲିକରି ସେମାନେ ଆମକେ ସେ ହିସାବରେ ଗୋଟେ ଲାଲଚଟେ ଦେଉଥିଲେ ଯେ ଆମେ ସେମାନେ ସେ କଥା ଆମେ ସ୍ୱୀକାର କରୁନୁନି ବାକି ସେମାନେ ଏତେ ଏତେ ପଇସା ଦେଇକରି ବି ଆମକେ ସେମାନେ ଘିନବାର ଚେଷ୍ଟା କରିଥିଲେ ଲେକିନ୍ ଆମେ ସେ ପଇସାଟା ଆଣୁ ନାହିଁ ଶେଷ ପାହାଚର ଗରିବ ଦଳିତ ଓ ବିଧବା ରୁବି କୁମ୍ଭାରଙ୍କ ପ୍ରଶ୍ନରେ ମୁହଁରେ ତୁଟି ଆଇପିଏସ୍ ବାବୁ ରାହୁଲ ଜୈନଙ୍କର ମୁହଁରେ ଅର୍ଗସ୍ ଆଉ ରାହୁଲ ଜୈନଙ୍କର ପାଟିରେ ପୋଷା ସୁଆଙ୍କ ଘୋଷା କଥା ନୋ କମେଣ୍ଟ ନୋ କମେଣ୍ଟ କିଛି କହିବ ନାହିଁ ଗଣମାଧ୍ୟମର ଦାୟିତ୍ୱ ଅଭିଯୋଗର ପ୍ରତିକ୍ରିୟା ନେବା ଏସ୍ପି ଉତ୍ତର ତ ଦେଲେ ନାହିଁ ପୋଲିସ ବାହିନୀକୁ ଲଗାଇଦେଲେ ଅର୍ଗସ୍କୁ ତାଙ୍କଠୁ ଦୂରରେ ରଖିବା ପାଇଁ ସାର୍ଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହୋଇନି ଆଜ୍ଞା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେବେ ନାହିଁ ରୁବିଙ୍କ ଅଭିଯୋଗର ଉତ୍ତର ଅପେକ୍ଷାରେ ପୋଲିସର ପ୍ରାଚୀର ସତେ ଯେମିତି ଅଭିମନ୍ୟୁକୁ ଚକ୍ରଭ୍ୟୁ ଘେରିଲା ପରେ ରାହୁଲ ଜୈନଙ୍କ ପୋଲିସ ବାହିନୀ ଘେରାବନ୍ଦୀ କରିଥିଲା ଅର୍ଗସ୍କୁ ହାଜତ ମୃତ୍ୟୁର ଅଭିଯୁକ୍ତ ପୀତାମ୍ବର ବେହେରା ଓ ମଙ୍ଗଲ କିସ୍କୋ ଉଭୟ ପୀତାମ୍ବର ବେହେରା ପୂର୍ବରୁ ବରଗଡ଼ ଭେଟେନ୍ର ମାଖୁନ୍ ବାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବାର ପ୍ରମାଣ ଆଧାରରେ ଚାକିରିରୁ ନିଲମ୍ବନ ହୋଇଥିଲେ ପରେ ଚାକିରିରେ ଯୋଗ ଦେଲେ ଉତ୍ତମ ତଦନ୍ତ ପାଇଁ ରାହୁଲ ଜୈନ ପୀତାମ୍ବରଙ୍କୁ ପୁରସ୍କୃତ କଲେ ହାଜତ ହତ୍ୟାର ପ୍ରମାଣ ଗୋବିନ୍ଦଙ୍କ ଶରୀରରେ ଜଳ ଜଳ ଦେଖାଯାଉଥିଲା ମାତ୍ର ମିଛ ଇନକ୍ୱେଷ୍ଟ ରିପୋର୍ଟର ଖଳନାୟକ ଜିଲ୍ଲା ପୁଲିସ ବୋଲି ସାଧାରଣରେ ଅଭିଯୋଗ ଅଭିଯୁକ୍ତର ସୁରକ୍ଷାରେ ଏସ୍ପି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବରଗଡ଼ ପୀଡ଼ିତା ରୁବି କୁମ୍ଭାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭାବାବେଗ ଅପିଲ ତାଙ୍କ ଘରକୁ ଆସନ୍ତୁ ସେମାନେ କେମିତି ଚଳୁଛନ୍ତି ଦେଖନ୍ତୁ ରୁବିଙ୍କ 4 ବର୍ଷର 5 ବର୍ଷର ଛୁଆ ବାପା କୁଆଡ଼େ ଗଲେ କେବେ ଆସିବେ ବୋଲି ପଚାରୁଛନ୍ତି ମିଛ କହି ସମୟ ଗଡ଼ାଇ ଦେଉଛନ୍ତି ରୁବି ପୋଲିସ ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ ଅଭିଯୁକ୍ତକୁ ରୁବିଙ୍କ ନ୍ୟାୟର ଆଶା ନାହିଁ କିମ୍ବା ଟଙ୍କା ପଇସାରେ ବିକ୍ରି ନୁହେଁ ନ୍ୟାୟର ଲମ୍ବା ସଂଘର୍ଷ ପାଇଁ ସେ ପ୍ରସ୍ତୁତ 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ରାଜ୍ୟ ସରକାରଙ୍କ କାନରେ ପଡ଼ିବ କି ରୁବିଙ୍କ ଆର୍ତ୍ତନାଦ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ବିଜେପୁରର ସଭା ଉପରେ କେବଳ ରୁବିଙ୍କର ନୁହେଁ ଓଡ଼ିଶାବାସୀଙ୍କ ନଜର ବରଗଡ଼ ବିଜେପୁରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍